ଯେତେବେଳେ କୌଣସି ବିଷୟ ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି ସେ ସମ୍ପର୍କରେ ସୀମା ଭିତରେ ବି ଆମେ ମନ୍ତବ୍ୟ ଦେବା। ଆପଣ ଜାଣନ୍ତୁ ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ପ୍ରସଙ୍ଗକୁ ଜୋରଦାର ଭାବରେ ସବୁ ସ୍ତରରେ ଉଠାଇଛନ୍ତି। ଯେଉଁଟା ଅଦାଲତକୁ ଯିଏ ଆପଣ ଜାଣନ୍ତି ସେ ଅଦାଲତର ବା ଟ୍ରିବ୍ୟୁନାଲର ଯେଉଁ ନିୟମ ପରିସର ଭିତରେ ସବୁ କାର୍ଯ୍ୟ ହେବ। କୋର୍ଟ କଥା କହି ହାତ ଟେକିଦେଲା ବିଜେଡି। ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇର ନାରା ଏବେ କ୍ଷୀଣ। ଏପଟେ ଶୁଖିଲା ପଡ଼ିଛି ଓଡ଼ିଶାର ଜୀବନରେଖା। ଟ୍ରିବ୍ୟୁନାଲରେ ମାମଲା ଚାଲିଥିବାରୁ ମହାନଦୀ ପ୍ରସଙ୍ଗରେ କିଛି କହିବା ଉଚିତ ହେବନି। ପାଞ୍ଚ ବର୍ଷ ତଳେ ମହାନଦୀକୁ ପ୍ରସଙ୍ଗ କରି ଯେଉଁ ବିଜେଡି ନେତା ତୁମ୍ବି ତୋଫାନ କରିଥିଲେ ସେହି ନେତାଙ୍କ ମୁହଁରୁ ଏବେ ତୁଣ୍ଡି। କୋର୍ଟ ବାହାନା ଦେଖାଇ ଖସି ଯାଉଛନ୍ତି ବିଜେଡିର ବଡ଼ ନେତା, ଯାହାକୁ ନେଇ ଶାସକ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ମହାନଦୀ ପ୍ରସଙ୍ଗରେ ପାଞ୍ଚ ବର୍ଷ ପୂର୍ବେ କୁମ୍ଭୀର କାନ୍ଦନା କାନ୍ଦୁଥିବା ବିଜେଡି ଏବେ ଚୁପ୍। ମହାନଦୀ ବିବାଦ ଦଳୀୟ ପ୍ରସଙ୍ଗରେ ସୀମିତ ନଥିବା ବେଳେ କ୍ଷୁଦ୍ର ମନା ବିଜେଡି ଏହାକୁ ରାଜନୈତିକ ପ୍ରସଙ୍ଗ କରିଥିଲା। ବିବାଦର ସମାଧାନ କରିବାକୁ ହେଲେ ଓଡ଼ିଶାର ସ୍ୱର ଏକ ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁମାନେ ପାଞ୍ଚ ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରାଇଥିଲେ ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ଏହାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳମାନେ ଚୁପ୍ ଅଛନ୍ତି। କଂଗ୍ରେସ ଦଳର ଶାସନ ଛତିଶଗଡ଼ରେ ଆସିଯାଇଛି। ଯେଉଁମାନେ ଅତି ତୁମ୍ବି ତୁଫାନ କରିଥିଲେ ଏହାକୁ ଦଳୀୟ ପ୍ରସଙ୍ଗ କରିଥିଲେ ସେତେବେଳେ ମୁଁ କହିଥିଲେ ଦଳୀୟ ପ୍ରସଙ୍ଗ ନୁହେଁ, ଏଠିକାର ନେତୃତ୍ୱ ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହୋଇକି ଏହାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠାଇବା ପାଇଁ। ଆଜି ବି ମୋର ମତ ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ଟ୍ରିବ୍ୟୁନାଲରେ ମାମଲା ଚାଲିଥିଲେ ବି କଥାବାର୍ତ୍ତା ସମ୍ଭବ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ସରକାର ଚାହିଁଲେ ହସ୍ତକ୍ଷେପ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲ କଥାଟା ଆସିଗଲାଣି, ଚୁରାରେ ଏବେ ନ କରିକିରି ଅଣ୍ଡରଷ୍ଟାଣ୍ଡିଂରେ ଯଦି କରାଯାଏ ତାହେଲେ ମୋତେ ଲାଗୁଛି ମାନେ ସକ୍ସେସ୍ ହେବ। କେସ୍ ଚାଲିଥିଲେ ବି ଯଦି ଉଭୟ ଆମେ ବସିକିରି ନିଷ୍ପତ୍ତି କରିବା ଯେ ନାଇଁ ଆମେ କେସ୍ଟାକୁ ୱିଡ୍ର କରିଦେବା, ମୁଁ ହସ୍ତକ୍ଷେପ କରିବି, କିନ୍ତୁ ସେତିକି ତ ଶୁଣନ୍ତୁ କେମିତି ହେବ। ଆପଣ ଯଦି କମ୍ସେ କମ୍ ଧର ଓଡ଼ିଶାରୁ ମୁଁ ବିଲଙ୍ଗ୍ କରୁଛି, ଓଡ଼ିଶା ସରକାର ତରଫରୁ ତ କେହି ତ ଆଲୋଚନା କରିବା ଦରକାର ଯେ କ'ଣ କରିବା, ତାପରେ ଫେର ଆମେ ପଦକ୍ଷେପ ନେବା। ଛତିଶଗଡ଼ ସେଥିରେ କହିବା ଦେଖ ଓଡ଼ିଶା ବର୍ତ୍ତମାନ ରାଜି ହେଲାଣି ଆଉ ତୁମେ ଦେଖ ବସିକି ନିଶ, କାରଣ ତାଙ୍କର ବି ପେଣ୍ଡିଂ ଅଛି ଏବେ, ସେମାନେ ବି ବଡ଼ ପ୍ରୋଜେକ୍ଟ କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସିଡ଼ୁସି ତାକୁ କରୁଛନ୍ତି ଦେଉନି। ଟ୍ରିବ୍ୟୁନାଲରେ ଗଡ଼ୁଛି ମହାନଦୀ ମହାବିବାଦ। ସମୟ ଗଡ଼ିବା ସହ ଚାଷୀଙ୍କ ଚିନ୍ତା ବଢ଼ୁଛି, କାରଣ ଏପଟେ ଶୁଖିଲା ମହାନଦୀ, ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ମାରୁଥିବା ବେଳେ ଓଡ଼ିଶା ପଟେ ଖାଲି ସୁଖାସଡ଼ା ନିକଟରେ ପୁରା ଶୁଖିଲା ମହାନଦୀ। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀ ମଧ୍ୟରେ ବି ପାଣି ନାହିଁ। ବଡ଼ ନଦୀକୁ ବଡ଼ ବିପଦ ଆଶଙ୍କା କରିଛନ୍ତି ଚାଷୀ। ଏ ହେଉଛି ମହାନଦୀର ପ୍ରବେଶ ପଥ ସୁଖାସଡ଼ା। ଏଇଠୁ ଦିନେ ବିଜେଡି ଆରମ୍ଭ କରିଥିଲା ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏବେ ନିର୍ବାଚନ ହେଉଛି, କିନ୍ତୁ ବିଜେଡି ପାଇଁ ଏହା ଗୌଣ ହୋଇଯାଇଛି ଏ ପ୍ରସଙ୍ଗ। ଚାଷରେ ବି ପାଣି ନାହିଁ କି କେନ୍ସିରେ, କିନ୍ତୁ ମହାନଦୀରେ ଆମେ ବନ୍ୟା ସମସ୍ତେ ଭାସି ଯାଉଛୁ, କିନ୍ତୁ ମହାନଦୀରେ ପାଣି ବି ନାହିଁ ମିଳିବା। ଯଦି ବ୍ରେକ୍ ଆଦି ହେତା ବ୍ରେକ୍ ହେଲେ ଆମେ କିଛି ପାଣିରେ ମହାନଦୀ ଉପକୃତ ହୋଇପାରୁଥୁ। ବାର ମାସ ଆମେ ଚାଷୀ କାମରେ, ଅନ୍ୟ ଆମର ଧନ୍ଦା ନାହିଁ। ମହାନଦୀକୁ ବଡ଼ ନିର୍ବାଚନୀ ପ୍ରସଙ୍ଗ କରିଥିଲା ବିଜେଡି। ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ମୌସୁମୀ ସମୟରେ ସମୁଦ୍ରକୁ ବୋହି ଯାଉଥିବା ଜଳର ସୁରକ୍ଷା ପାଇଁ ତଳମୁଣ୍ଡରେ ସାତ ବ୍ୟାରେଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ମହାନଦୀ ପଠାର ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ଗ୍ରୀନ୍ ମହାନଦୀ ମିଶନ। ସବୁ କିଛି ଏବେ ଶୀତଳ ଭଣ୍ଡାରରେ, ଏମିତିକି ବ୍ୟାରେଜ୍ ପାଇଁ ଜାଗା ଚିହ୍ନଟ କରିପାରି ନାହାନ୍ତି ରାଜ୍ୟ ସରକାର। ଏଠି ବଡ଼ ପ୍ରଶ୍ନ, କୁଆଡ଼େ ଗଲା ମହାନଦୀକୁ ମା ସମ୍ବୋଧନ? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ସତ ଥିଲା ନା ନାଟକ? ବ୍ରଜରାଜନଗରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।